ଫ୍ରେଣ୍ଡସ୍, ହୋମମେଡ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରିଜ୍ରେ ସବୁ ପନିପରିବା ଆଭେଲେବୁଲ୍ ଥିଲା। ଭାବିଲି କ'ଣ ବନେଇବି? ଭାବିଲି ପୁଣି ଘାଣ୍ଟ ତରକାରୀଟେ ବନେଇ ଦେଉଛି, କାରଣ ସବୁ ପରିବା ସବୁବେଳେ ତ ଆଭେଲେବୁଲ୍ ନଥାଏ। ଚାଲନ୍ତୁ ଦେଖିବା ଘାଣ୍ଟ ତରକାରୀର ରେସିପି। କଡ଼େଇରେ କିଛି ତେଲ ଦେଇ କାଟି ରଖିଥିବା ଲାଉ, କଖାରୁ, ଜହ୍ନି, ଆଳୁ, ନାଡ଼ି, ଲୁଣ, ହଳଦୀ ପକାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିଗଲା ପରେ ସେଥିରେ କାଟି ରଖିଥିବା ବାଇଗଣକୁ ଦେଇଦେବା। ଅନ୍ୟ ଏକ କଡ଼େଇରେ କିଛି ଓଉ ଭାଜି ନେବା। ସେମ୍ କଡ଼େଇରେ ସୋୟାବିନ୍କୁ ମଧ୍ୟ ଭାଜି ନେବା। ସେମ୍ କଡ଼େଇରେ ତେଲ ଗରମ କରି ଦୁଇଟି ତେଜପତ୍ର ପକାଇଦେବା। ସେଥିରେ କାଟି ରଖିଥିବା ପିଆଜକୁ ଦେଇ କିଛି ସମୟ ଭାଜିବା। ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେବା। ମସଲା ହେଇ ଆସିଲା ପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋ ହେଇ ଆସିଲା ପରେ ସେଥିରେ କିଛି ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଲଙ୍କା ପାଉଡର, ହଳଦୀ ପାଉଡର, ଜିରା ପାଉଡର, କରି ପାଉଡର, ଧନିଆ ପାଉଡର ପକାଇ ଦେଇ ଭଲ ଭାବରେ ଗୋଳାଇ ଦେବା। ସିଝା ହୋଇଥିବା ପରିବା ପକାଇ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆପଣମାନଙ୍କ ଘାଣ୍ଟ ତରକାରୀ। Like, share, comment and subscribe କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ ଆମ ଉପରେ। ବାଏ।